ଟ୍ୱିଟରରେ ରହିବ ଏଡିଟ୍ ବଟନ୍। ଥରେ ଟ୍ୱିଟ୍ କରିଦେଲେ ଆଉ ତାକୁ ଏଡିଟ୍ କରିହେଉନଥିଲା। ଆବଶ୍ୟକ ପଡ଼ିଲେ ଟ୍ୱିଟ୍କୁ ଡିଲିଟ୍ କରିବ ପଛେ, ହେଲେ ସେଥିରେ ହୋଇଥିବା ତ୍ରୁଟିକୁ ସୁଧାରିବା ଅସମ୍ଭବ ଥିଲା। ହେଲେ ଏବେ ଆଉ ଏପରି କିଛି ସମସ୍ୟା ହେବନି। ଏଥର ୟୁଜର୍ସ ଚାହିଁଲେ ଟ୍ୱିଟରରେ ହୋଇଥିବା ନିଜ ତ୍ରୁଟିକୁ ସୁଧାରି ପାରିବେ। ଏନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ଖୁବ୍ ଶୀଘ୍ର ୟୁଜର୍ସମାନଙ୍କୁ ଏହି ସୁବିଧା ଉପଲବ୍ଧ କରାଇବ ଟ୍ୱିଟର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11, ଓଡ଼ିଶା।